ଦେଖିଲ ପୂର୍ବ ଭିଡ଼ିଓ ଦେଖିକି ଆମେ ଚାଷ କଲୁ ବୋଲି କେତେ ସୁନ୍ଦର ହେଇଛି ଆମର ସବୁ ଗଛ ବଡ଼ ବଡ଼ ହେଇଗଲାଣି ବଢିଆ ଫୁଲ ବି ହେଇଛି ଫଳ ବି ଭଲ ଧରିଲାଣି ଏଗୁଡ଼ା ଦେଖୁଛ ବର୍ଷା ବର୍ଷ ବି ଠିକ ହେଲା ନା ପାଣି ବି ଠିକ ହେଇଛି ଆଉ କିଛି ନାହିଁ ଦୁକ ଖାଲି ସାଇଜ କରିଦେଲେ ହେତା ରାଞ୍ଜ ସବୁ ଦେଇକି ସଜାଡ଼ି ଦେଲେ ଭଲସେ ବଢିଆ ଫଳ ବି ହେଇଛି ସେସବୁ ଦେଖି ଦେଖି କରୁଥିବ ଆଉ ସବୁବେଳେ ଅଳ୍ପ ଅଳ୍ପ ଟିକେ ଟିକେ ତ କାମ ଖାଲି ରାଞ୍ଜକା ଖାଲି ସାଇଜ କରିଦେବ ସେଆଡ଼ ରାଞ୍ଜକା ବି ଇଆଡ଼େ ସିଆଡ଼େ ହେଇଯାଇଛି ହଁ ସେଆଡ଼େ ଫଳ ବି ବଡ଼ ବଡ଼ ହେଇଗଲାଣି ସବୁ ଦେଖି ଦେଖି କଲେ ଭଲ ହବ ନହେଲେ ଡୁକ ଗା ତଳ ଆଡ଼େ ନେଟକି ଯାଉଛି ନା ଏ ଡୁକ ଗା ସାଇଜ ପାଣି ପଡ଼ିଲେ ବେଶୀ ହଁ ଏଠି ସାଇଜ କରିଦେବ ହେଲେ ଠିକ ହେବା ଏଗା ତ ବେଶୀ ପରିଶ୍ରମ ନାହିଁ ନା ଖାଲି ହାଲକା ହାଲକା ଟିକେ ଟିକେ ସାଇଜ କରିଦେବାର କଥା ଆଉ କି ତୁମେ ଟିକେ ଦେଖି ଦେଖି ଗା ହାଲକା ହାଲକା ଜଗା ସେଇଆ କାମ କରିବ ହେଲା ଓଜନିଆ ଓଜନିଆ ଜଗା ସେଇ ପାଣି ଫାଣି ଯୋଉ ବୁହା ବୁହି କିଛି କରିବ ନାହିଁ ଜାଣିଲ ନା ଆଉ ପାଣି ଫାଣି କରିବ ନାହିଁ ଖାଲି ରାଞ୍ଜ ଫାଞ୍ଜ ସଜାଡ ନା ସେଗାରେ ତ ହେଇଯିବ ଆଉ ଯୋଉଟା ଦରକାର ଥିବା ମତେ କହିବ ମୁଁ ଟାଣି ଟାଣି ଆଣିକିନା ସବୁ ନଦୀ ନୁଦା ଦେବି ହେଲା ତୁମେ ତ ଭିଡ଼ିଓ ଦେଖିକିନା ଆସିକିନା କହୁଥିଲ ଆଉ ଯୋଉ ଗର୍ଭବତୀ ଆଉ ପ୍ରସୂତି ଯୋଉମାନେ ସେମାନେ ଓଜନିଆ କାମ କରିବେ ନାହିଁ ହାଲକା ହାଲକା କାମ କରିବେ ଆଉ ଆମର ବାବୁ ବି ତ ସାନ୍ ଅଛି ତେଣୁ ତୁମେ ଜମା ସେୟା କରିବ ନାହିଁ ଖାଲି ଜଗା ଅଳ୍ପ ଅଳ୍ପ ପରିଶ୍ରମ ପଡ଼ିବ ସେଇଭଳିଆ କାମ କରିବ ସେଇ କାମ କଲେ ବି ତ ଆମର ଢେର ହବ ବାକି ଯୋଉ ବଡ଼ ବଡ଼ କାମ ସେଇଟା କହିବ ଯୋଉ ଓଜନିଆ କାମ ପରିଶ୍ରମ ଭଳିଆ ସେଇଆ କହିବ ମୁଇଁ ସେଇଆ କରିଦେବି ଆଉ ହେଲା ଆଉ ସେଇଆ ତ ମୁଇଁ କରିନେଇଛୁ ଏଗା ତୁମେ କର ସେତିକି ତ ଆମର ହେଇଯିବ ଆଉ ଦେଖି ଦେଖି କରିବା ଆଉ ହେଲା କି ବୋଉ ଏଠି ତମେ କ'ଣ କରୁଛ ପାଣି ଫାଣି ଆଣିଥାନ୍ତ ନା ମୁଁ ଏତେବେଳୁ ଛୁଆ ଖେଳୁଛି ଏଠି କ'ଣ କରୁଛ ଛିଡ଼ା ହେଇକି ହଁ ଏଠି ବାଳିରେ କାମ କରୁଥିଲୁ ପୁରା ଏଇନା ଯିବି ଆଣିବି ଆଉ ନାଇଁ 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 ତୁମେ ନାଇଁ ତୁମେ ପାଣି ଆଣିବ ନାହିଁ ଆମର ବାବୁ ସାନ ଅଛି ନା ବାବୁ ସାନ ଅଛି ସେ ପାଣିଟା ମୁଇଁ ଆଣିଦେବି ସେ ବଡ଼ ଏଗା ଖାଲି ଏଗା ସରିଯାଉ ଏଗା ସରିଗଲେ ଯିବା ଆଉ ମୁଇଁ ପାଣି ନେଇ ଆସିବି ତୁମେ ତୁମର ଅଲଗା କାମ ଛୋଟିଆ ମୋଟିଆ କାମ କରିବ ହେଲା ଆଉ ଓଜନିଆ କାମ ନାଇଁ କରିବ ନାଇଁ ନାଇଁ ମା ସିଏ ନାଇଁ ସିଏ ନାଇଁ ଆଣନ୍ତୁ ଓଜନିଆ କାମଟା ନା ପାଣି ଆଣିବାଟା ପାଣି ଆଣିବାଟା ମୁଇଁ ନେଇ ଆସିବି ଆଉ ସେମାନେ ଏଠି ଖାଲି ସାନ ସାନ କାମ କରୁଲି ଟିକେ କରିତେ ଆସିଥିଲେ ଆଉ ସେ ଓଜନିଆ କାମଟା କରିଦେବି ଆମର ବାବୁ ବି ସାନ ଅଛି ଓଜନିଆ କାମ କରିବାଟା ଠିକ୍ ନାହିଁ ଆଉ ସେ ନାଇଁ କରୁ ଆମେ କରିଦେବା ମୁଇଁ ଯିବି ମୁଇଁ ନେଇ ଆସିବି ଆଉ ପିଉଷ ମା ତ ଯାଇଥିଲେ ଭିଡ଼ିଓ ଦେଖିକିନା ଆସିଛନ୍ତି ଆଉ ଗର୍ଭବତୀ ପ୍ରସୂତିମାନେ ସେମାନେ ଏ ଓଜନିଆ କାମ କରନ୍ ନାହିଁ ଆଉ ହାଲକା ହାଲକା କାମ କରନ୍ ଆଉ ଓଜନିଆ କାମ କଲେ ତାଙ୍କର ଦେହ ଗା ଖରାପ ହେବ ଆଉ ଦେହ ପାଇଁ ତାଙ୍କ ପାଇଁ ବିପଦ ବି ଏବଂ ସେମାନେ ନାଇଁ କରିବେ ବଡ଼ ବଡ଼ କାମ ଆମେ କରିଦେବା ଆଉ ସେମାନେ ସେ ହାଲକା ହାଲକା କାମ କରନ୍ତୁ ଆସ ତ ନିଅ ବାବୁକୁ ଟିକେ ନେଇଯାଅ ଦିନିଆ କାମ କଲେ ନା ଆଉ ମାନେ ଅସମୟରେ ଆମର ହେଇଯିବ ଗର୍ଭପାତ ହେଇଯିବ ଗର୍ଭବତୀ ମହିଳାମାନଙ୍କର ପିଲା ବି ସୁସ୍ଥ ସବୁ ଠିକ ରହିବ ନାହିଁ ଆଉ ପିଲା ବି ଠିକ ଭାବରେ ବଢ଼ି ବି ପାରିବ ନାହିଁ ଦେହ ଠିକ ରହିବ ନାହିଁ ଆଉ ଏଣୁ ଓଜନିଆ କାମ ନାଇଁ କଲେ ଭଲ ହାଲକା ହାଲକା କାମ ସବୁ କରିବେ ସେମାନେ ଦିନକୁ 2 ଘଣ୍ଟା ଖଣ୍ଡେ ଶୋଇବେ ଟିକେ ରେଷ୍ଟ ନେବେ ଆଉ ରାତିରେ 6 ଘଣ୍ଟା ଖଣ୍ଡେ ରେଷ୍ଟ ନେବେ ସେମିତି ହେଲେ କିସ ହବ ନା ତାଙ୍କର ଦେହରେ ଯେଉଁ ଶକ୍ତି ଆସିବ ନା ସେଟା ପିଲା ପାଇଁ ସେଟା ଭଲ କାମରେ ଲାଗିବ ପିଲା ଦେହର ଭଲ ରହିବ କାହିଁକି ଗର୍ଭବତୀ ଓ 2 ବର୍ଷରୁ କମ୍ ଶିଶୁର ମା ମାନଙ୍କୁ କଠିନ ପରିଶ୍ରମ ନ କରାଇ ଅଧିକ ବିଶ୍ରାମ ଦେବା ଦରକାର ପିଲାକୁ ଲାଳନ ପାଳନ ଓ ଖାଦ୍ୟ ଦେବା ପାଇଁ ମାଆଟିକୁ ଶକ୍ତି ସଞ୍ଚୟ କରିବା ଦରକାର ଯାହାଫଳରେ ମା ଓ ଶିଶୁ ଉଭୟ ସୁସ୍ଥ ରୁହନ୍ତି ବହୁତ ସବୁ କାମ କରୁଛି ରୋଷେଇ କାମ କରୁଛି ବାସନ ମାଜୁଛି ତାପରେ ୟାକୁ ତାକୁ ଦିଆଧୁଆ କରୁଛି ଛୁଆର ପୁଣି ଯତ୍ନ ଗାଧୁଆ ଫାଧୁଆ ସଫା ସୁତୁରା ସବୁ କଲାଣି ତାପରେ ପୁଣି ତତେ ପୁଣି ବିଲ କାମରେ ସାହାଯ୍ୟ କରୁଛି ଆଉ ଏତେ କାମ କଲେ କ'ଣ ଆଉ ହବ କି ହବନି ଆମେ ସବୁ ମିଶି କରିବା ଆଉ
ତୁ ଯେ ଏଇନା କହିଲୁ ତାକୁ ଟିକେ ବିଶ୍ରାମ ନିହାତି ତାକୁ ଟିକେ ବିଶ୍ରାମ ଦରକାର ଆଉ ସାହାଯ୍ୟ ସାହାଯ୍ୟ ନକଲେ ବି ହେବନି ଆଉ ତାହେଲେ ଓଜନିଆ କାମ ଏବେ କରିବୁ ଆଉ କିଛି କିଛି ମୁଁ ଯଦି ପାରିବି ତତେ ମୁଁ ସାହାଯ୍ୟ କରିବି ବହୁତ ହେଲେ ଇଏ ଟିକେ ହାଲକା ହାଲକା କାମ କରିବୁ ଆଉ ଆମ ବିଲ କାମ ଯେଉଁ ଆସୁଛି ସେ ବିଲ କାମରେ ବି ଏସ୍ ଏଚ୍ ଜି ମା ମାନେ କହୁଥିଲେ ସେମାନେ ପୁଣି ଆସିବେ ଆମକୁ କିଛି ସାହାଯ୍ୟ ଦେବେ ଆଉ ବିଲ କାମ ବି ହେଇଯିବ ଆମର ସାଙ୍ଗ ହେଇକି କରିଦେବ ଆଉ ଯୋଉ କହୁଛ ସେଗା ସେଇ ହିସାବରେ ଏସ୍ ଏଚ୍ ଜି ଗ୍ରୁପ୍ ସାଙ୍ଗର ସାଙ୍ଗରେ ଆସିକି କରିଦେଲେ ଆଉ ଏମାନଙ୍କୁ ବି ରେଷ୍ଟ ଟିକେ ମିଳିଯିବ ଆଉ ରେଷ୍ଟ ମିଳିଗଲେ ଆମେ ବାକି କାମ ସବୁ କରି ନେଇଯିବା ଆଉ ଯାହାଫଳରେ କି ସେଇ ହଜାର ଦିନର ମାମାନଙ୍କୁ ବିଶ୍ରାମ ବି ମିଳିଯିବ ତାଙ୍କର ଦେହ ବି ଠିକ୍ଠାକ୍ ରହିବ ଆଉ ହାଲକା କାମ ସେମାନେ କରିକି ଘରେ ରହିବେ ଆଉ ଓଜନିଆ କାମ ଗୁଡ଼ା ଆମେ ଏସ୍ ଏଚ୍ ଜି ମିଶିକି ସବୁ କରିଦେବା ଆଉ କିପରି ଗୋଟିଏ ପରିବାର ଉନ୍ନତମାନର ଯୋଜନା ପ୍ରସ୍ତୁତ କରିବେ ଯାହାଫଳରେ ଗୋଟିଏ ଗର୍ଭବତୀ ଓ 2 ବର୍ଷରୁ କମ୍ ଶିଶୁର ମା କଠିନ ପରିଶ୍ରମ କରିବେ ନାହିଁ ଯାହାକି ନିଜର ଓ ଛୁଆର ଯତ୍ନ ନେବାରେ ଯଥେଷ୍ଟ ସମୟ ପାଇବେ ମହିଳାଟି ପରିବାର ଆଲୋଚନା ଓ ନିଷ୍ପତ୍ତିରେ ସକ୍ଷମ ହେବ ଯେ ଘର କାମ ଓ ଚାଷ କାମ କିଏ କରିବ ପରିବାରର ଅନ୍ୟ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଦାୟିତ୍ୱ ନେବେ ଯାହାକି ପରିବାରରେ ଥିବା ଗର୍ଭବତୀ ଓ 2 ବର୍ଷରୁ କମ୍ ଶିଶୁର ମା କଠିନ ପରିଶ୍ରମ କରିବେ ନାହିଁ ପରିବାରର ସଦସ୍ୟମାନେ ନିଶ୍ଚିତ କରିବେ ଯେ ହଜାରେ ଦିନର ମା ମାନେ ଅଧିକା ବିଶ୍ରାମ ନେବେ ଚାଲ ଚାଲ ଘରକୁ ଯିବା ଚାଲ ଭୋକ ହେଲାନି ଆଉ କେତେ ସମୟ କିସ କରିବା ଚାଲ ଘର ଆଡ଼େ ଯିବା।